ବର୍ଷ ସରିବାକୁ ଆସିଲାଣି, ମାତ୍ର ଗଜପତି ଜିଲ୍ଲାରେ ଖୋଲୁନି ମଣ୍ଡି। ଦୁଇ ଦୁଇ ଥର ପ୍ରସ୍ତୁତ ବୈଠକରେ ଧାର୍ଯ୍ୟ ହୋଇଥିବା ତାରିଖ ମଧ୍ୟ ଗଡ଼ିଗଲାଣି, ତଥାପି ମଣ୍ଡି ନ ଖୋଲିବା ଚାଷୀଙ୍କୁ ଚିନ୍ତାରେ ପକାଇଛି। କେବେ ଖୋଲିବ ମଣ୍ଡି ତାକୁ ଅନେଇ ବସିଛି ଚାଷୀ। ଖୋଲା ଆକାଶ ତଳେ ଅମଳ ଧାନ ପକାଇ ରଖିଛି ଚାଷୀ। ହାଡ଼ଭଙ୍ଗା ଶୀତରେ ଧାନକୁ ଦିନରାତି ଜଗି ବସିଛି। ପ୍ରଶାସନ ଏବଂ ସମବାୟ ସମିତିର ସଦସ୍ୟମାନେ ନିଜ ନିଜ ଜିଦରେ ଅଟଳ ରହିଥିବା ବେଳେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧାନ ଅମଳ ହୋଇସାରିଥିବା ବେଳେ ତାହାକୁ ରଖିବା ପାଇଁ ଚାଷୀଙ୍କ ପାଖରେ ପର୍ଯ୍ୟାପ୍ତ ସ୍ଥାନ ନାହିଁ। ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଗୋରୁ ଗାଈ ଖାଇଯିବା ଭୟରେ ହାଡ଼ଭଙ୍ଗା ଶୀତରେ ମଧ୍ୟ ଅମଳ ଧାନକୁ ଜଗି ବସିଛି ଚାଷୀ। ସମବାୟ ବିଭାଗ କେବଳ ସମୟ ଗଡ଼ାଇ ଚାଲିଛି। ଯଦି ପାଗରେ କିଛି ପରିବର୍ତ୍ତନ ହୁଏ ତାହେଲେ ଧାନ ନଷ୍ଟ ହେବା ନିଶ୍ଚୟ। ଏ ବର୍ଷ ବି ଧାନ ଫସଲ ଭଲ ଥିଲା, ଆଉ କିନ୍ତୁ ଏହି ଫସଲକୁ ଆମର ସରକାର ଯେତେବେଳେ ଧାନ ମଣ୍ଡି ଖୋଲା ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ, ସମସ୍ତେ ଅସୁବିଧାର ସମ୍ମୁଖୀନ ହୋଇ ଚାଷୀ ଭାଇମାନେ ପଡ଼ିଛନ୍ତି। ଆଉ ଦେଖିବାକୁ ଗଲେ ଆମର ଯେଉଁ ସରକାର ବିଳମ୍ବ କରୁଛନ୍ତି ଧାନ ମଣ୍ଡି, ଏ ଧାନ ମଣ୍ଡି ଯଦି ଯଥାଶୀଘ୍ର ଖୋଲିବେ, ଯଦି ଆମର ଏଇ ଧାନ ଯାଇ କୃଷକମାନଙ୍କ ପ୍ରତି ଉପକୃତ ହୋଇଥାନ୍ତେ। ତାଙ୍କେ ରହିତର ସ୍ୱଭାବ ଜାଣିକିରି ତାଙ୍କେ ସିନା ନେବେ, ଆଉ ଆମେ ବାରମ୍ବାର ଯାଇକିରି ଦାବି କଲେ ହେଲେ ସେମାନେ କିଏ ଶୁଣୁନାହାନ୍ତି। ଆଉ ଇଏ ଧାନ ଆମର ଆଣିଛ ବର୍ଷ ଯାକ ଯେଉଁ ଝାଳ ପୋଛା କଷ୍ଟ ଆମେ କରିଛୁ, ଆଉ ତାହେଲେ ବିଲରେ ଛାଡ଼ୁ ବୋଲି ଆଣି ଘର ପାଖରେ ସବୁ ଏମିତି ଜଗି ବସିଛୁ। ତିନୋଟି ଡେଟ୍ କଲେ, ତିନୋଟି ଡେଟ୍ ମଧ୍ୟ ଚାଷୀଙ୍କ ଧାନ କିଣିଲେ ନାହିଁ। ଏହି ପ୍ରକାର ଅବସ୍ଥାରେ ଚାଷୀ ବର୍ତ୍ତମାନ ଗତି କରୁଛି, କେବେ କିଣିବେ କେବେ ନେବେ ଧାନ, ସେଥିପାଇଁ ଆକାଙ୍କ୍ଷିତ ଅବସ୍ଥାରେ ଚାଷୀ ରହିଛି। ଆପଣମାନେ ଜାଣିଛନ୍ତି ଗଜପତି ଜିଲ୍ଲା ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା, ଯେଉଁଠି ହଠାତ୍ ମେଘ ଆସିଯାଏ, ହଠାତ୍ ବର୍ଷା ବି ହୋଇଯିବାର ସମ୍ଭାବନା ରହିଛି। ଯଦି ସେହିପରି କୌଣସି ପରିସ୍ଥିତି ଗଜପତି ଜିଲ୍ଲାରେ ଉପୁଜେ, ତାହେଲେ ଆଗାମୀ ଦିନ ଯଦି ବର୍ଷା ହୁଏ ତାହେଲେ ଚାଷୀ ନଷ୍ଟ ସହିବ, ବେରଙ୍ଗୀ ଧାନର ଫାଇଦା ନେବେ ମିଲର ମାଲିକମାନେ। ସେଥିପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା ପ୍ରଶାସନକୁ ଯେ ଧାନକୁ ଶୀଘ୍ରରୁ ଶୀଘ୍ର ଉଠାଇ ନେବା ପାଇଁ, କିନ୍ତୁ ପ୍ରଶାସନ ମାନ୍ୟବର ମନ୍ତ୍ରୀ ବୁଲି ବୁଲି ଅନ୍ୟ ଜାଗାରେ ମଣ୍ଡି ଓପନ କରୁଛନ୍ତି, କିନ୍ତୁ ଗଜପତି ଜିଲ୍ଲାରେ ତାହା ହୋଇପାରୁନି। ପୂର୍ବରୁ December 23 ମଣ୍ଡି ଖୋଲିବା ନେଇ ତାରିଖ ଧାର୍ଯ୍ୟ ହୋଇଥିଲା। ଧାର୍ଯ୍ୟ ସମୟ ସମାପ୍ତ ହୋଇଥିଲେ ମଧ୍ୟ ମଣ୍ଡି ଖୋଲିବା ନେଇ କୌଣସି ସୂଚନା ମିଳି ନାହିଁ। ଚଳିତ ବର୍ଷ 14,320 ଚାଷୀ ପଞ୍ଜୀକରଣ କରିଛନ୍ତି। 23 ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 45 ସମବାୟ ସମିତିକୁ ଧାନ ସଂଗ୍ରହ କରିବାକୁ ଦାୟିତ୍ୱ ଦେବା ପାଇଁ ସ୍ଥିର କରାଯାଇଛି। ଆସନ୍ତା 30 ମଣ୍ଡି ଖୋଲିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି। ଆଜ୍ଞା, ଧାନ ଅମଳ ହୋଇଗଲାଣି, ବର୍ଷା ମଝିରେ ହୋଇଥିଲା, ଏଥିରେ ମଧ୍ୟ ଟିକେ ଅସୁବିଧା ହୋଇଛି, କିନ୍ତୁ ଆମର ମଣ୍ଡି କେବେ ଓପନ୍ ହେବ, କେମିତି ଓପନ୍ ହେବ ଆମ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ଦ୍ୱିତୀୟରେ ଏବେ SHG ଗ୍ରୁପ୍ ମାନଙ୍କୁ ଦେଉଛନ୍ତି, ଦିଅନ୍ତୁ ମନା ନାହିଁ, କିନ୍ତୁ ଯେହେତୁ ଆମର ଗୋଟେ ବଡ଼ି ଅଛି, ଆମର ବଡ଼ିର ଅଜାଣତରେ ଦେଉଛନ୍ତି, ସେ ବଡ଼ି ପୁଣି ଯେଉଁମାନେ କରିବେ ସେମାନଙ୍କୁ ପୁଣି ସୋସାଇଟି ହିଁ ସାହାଯ୍ୟ କରିବାକୁ ପଡ଼ିବ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ପଚାରିବା ପାଇଁ, ଭେଟିବା ପାଇଁ କଲେକ୍ଟରଙ୍କୁ ଭେଟିବା ପାଇଁ, ଯେହେତୁ ଏଇଟା ନାରୀ ସଶକ୍ତିକରଣ ଆମର ଚାଲିଛି, ମିଶନ ଶକ୍ତି ମାଧ୍ୟମରେ ଚାଲିଛି, ସେଇଟା କଲେକ୍ଟର ସାର୍ ଚାହୁଁଛନ୍ତି କିଛି ଦିଆଯାଉ। ଯେହେତୁ ଆରଥର ସେମାନେ ପାର୍ଟିସିପେଟ୍ କରିଥିଲେ ଏବଂ ଜିରୋ କରାହେବନି, କିଛି ଦିଆଯିବ, ତେଣୁ ଆମେ ଭଲ ଭଲ ସୋସାଇଟି ମାନଙ୍କୁ ଯେଉଁମାନଙ୍କର ଗ୍ରେଡେସନ୍ ଭଲ ଅଛି, ତାଙ୍କର ଇଏ ଭଲ ଅଛି, ତାଙ୍କୁ ଦିଆ ବାଛିକି ଦିଆଯାଇଛି। ତାଙ୍କର ବି ସୋସାଇଟି ମାନଙ୍କର ପ୍ରେସିଡେଣ୍ଟ ଆଉ ସେ ପ୍ରେସିଡେଣ୍ଟ ମାନଙ୍କର ଇଏ ତନବଦ୍ଧରେ ବା ତାଙ୍କ ମାଧ୍ୟମରେ ଦିଆଯାଇଛି, ସେମାନଙ୍କୁ କିଛି ଭୁଲ କରାଯାଇନି। ସେ ବି ଯେଉଁ ଭାଇମାନେ ଆଜି ବି ଆସୁଛନ୍ତି କହୁଛନ୍ତି, ସେମାନଙ୍କୁ ବି ଆସିଥିଲେ, ସେ କଲେକ୍ଟର ତାଙ୍କୁ ବୁଝେଇଥିଲେ କିଛି ଦେବାକୁ କୁହାହେଇଛି। ତେଣୁ ସେମାନେ ଗୋଟେ ଯେଉଁମାନଙ୍କର ଯେ ଧର ଅଧିକା 500-600 ଅଛି, ତାର 30%, କାର 180, କାର 200, କାର 60, କାର 65, ଏମିତି 1984 ଜଣଙ୍କୁ ଆମେ ଫାର୍ମର ସିଫ୍ଟେଡ୍ କରିବା ପାଇଁ ପ୍ଲାନିଂ କରାହେଇଛି। ଗୋଟିଏପଟେ ପ୍ରଶାସନ ଉଦାସୀନ, ଅନ୍ୟପଟେ ହାଡ଼ଭଙ୍ଗା ଶୀତ କାକରରେ ଧାନକୁ ଜଗି ବସିଛି ଚାଷୀ। ଏହା ମଧ୍ୟରେ ଅଦିନିଆ ବର୍ଷା ଯଦି ହୁଏ ତାହେଲେ ଚାଷୀର ଧାନ ନଷ୍ଟ ହେବା ଥୟ। ଯଥାଶୀଘ୍ର ଧାନମଣ୍ଡି ଖୋଲିବା ଏବେ ଆବଶ୍ୟକ ହୋଇପଡ଼ିଛି। ଗଜପତିରୁ କ୍ୟାମେରା ପର୍ସନ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।